ନମଃ। ମହାରାଜ ଏହି ପବିତ୍ର ଜଗନ୍ନାଥ ସଂସ୍କୃତିର ଏହି ରଥଯାତ୍ରାର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ବିରାଜମାନ କରିଥିବାର ଯୋଉ ଦର୍ଶନ କରୁଛନ୍ତି, ଏହା ହିଁ ମହାରାଜ ଇନ୍ଦ୍ରଦମ୍ନଙ୍କର ଭକ୍ତି ଭାବ ନିଷ୍ଠା ଏକାନ୍ତିକ ଭକ୍ତିର ଅନନ୍ୟ ଦୃଷ୍ଟାନ୍ତ ଅଟେ। ଯାହାଙ୍କର ଦେଖନ୍ତୁ ବର୍ତ୍ତମାନ କର୍ପୂର ଆରତୀରେ ଅଗ୍ନି ଚମ୍ପା ସଂଯୋଗ ହଉଛି। ଏଇ ଯୋଉ ଅଗ୍ନି, ଏ ଅଗ୍ନିକୁ ନିଆଁ କୁହାଯାଇନଥାଏ, ଏ ଅଗ୍ନିକୁ ଅଗ୍ନି କୁହାଯାଇନଥାଏ, ଏହାକୁ ଚମ୍ପା କୁହାଯାଇଥାଏ। ଚମ୍ପା ନାମକ ଅଗ୍ନିରେ ମହାପ୍ରଭୁଙ୍କର ଭଣ୍ଡାର ବେକାବ ଦେଇଥିବା କର୍ପୂର ଆରତିକ ବଟିକାରେ ରାଜଗୁରୁ ସଂସ୍କାର କରି ଗଜପତି ମହାରାଜା ଜଗନ୍ନାଥ ମହାପ୍ରଭୁଙ୍କୁ କର୍ପୂର ଆରତ୍ରିକ କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ। ମହାପ୍ରଭୁ କର୍ପୂରାରତ୍ରିରେ ସନ୍ତ ଏପଟେ ଝିପି ଝିପି ବରସାରେ ସୁରପୁର ଭାସି ଆନନ୍ଦରେ ହରିବଲ ହୁଳହୁଳିରେ କମ୍ପମାନ ହଉଛନ୍ତି ବଡ଼ଦାଣ୍ଡ, ତ୍ରିଭୁବନ କମ୍ପମାନ, ସିଂହଦ୍ୱାର କମ୍ପମାନ। ଆରତ୍ରିକ ସରିଲା। ଏଇ ଆରତ୍ରିକ ପରେ ମହାପ୍ରଭୁ ଗଜପତି ମହାରାଜା ଆଲୋଟ କରିବେ, ଚାମର କରିବେ, ତତପରେ ସ୍ୱର୍ଣ୍ଣମାର୍ଜନୀ ଧରି ଛେରା ପହରା କରିବେ। ଦିନେ ମହାରାଜ ଇନ୍ଦ୍ରଦମ୍ନ, ଯେ କି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସେ ପଚାରିଥିଲେ ଦେବସଭା ଋଷି ମୁନିଗଣ ମାନଙ୍କୁ, ହେ ଋଷିଗଣ ମାନେ, ହେ ଦେବଗଣ ମାନେ, କେଉଁଠାରେ ଭଗବାନ ଅଛନ୍ତି? ଭଗବାନ ଏକ ଅଟନ୍ତି। ଭଗବାନ ଦି ଚାରିଟା ପାଞ୍ଚଟା ଦଶଟା ନାହାନ୍ତି। ସଂସାରରେ ଏକମାତ୍ର ହଉଛନ୍ତି ଏ ଈଶ୍ୱର, ଏକ ଅଟନ୍ତି। ଏକାସୀନ ସ୍ଥିତୋ ଜଗତ। ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ ଏବଂ ସେଇ ଏକମାତ୍ର ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମୋର ମନ ଭିତରେ ମନବାଞ୍ଛା ପରିପୂର୍ଣ୍ଣ ହୋଇଛି। ଚାମର ଦ୍ୱାରା ଚାମରି ଗାଈର ଲାଙ୍ଗୁଡ଼ରେ ଯୋଉ ଚାମରି ଲାଞ୍ଜ ଥାଏ, ସେ ଲାଞ୍ଜରୁ ପ୍ରସ୍ତୁତ ହେଇଥାଏ ଏ ଚାମରି ଚମର ସେବା। ଏ ଚାମରି ଗାଈର ପୁଛାରେ ମହାପ୍ରଭୁ ବ୍ୟଞ୍ଜନ ଯୋଉ ପବନ ବ୍ୟଞ୍ଜନ ପାଆନ୍ତି, ତାହା ତାଙ୍କୁ ଭାରି ଆନନ୍ଦଦାୟକ ହେଇଥାଏ। ତେଣୁ ରାଜନୀତିର ଇଏ ଗୋଟିଏ ଅଙ୍ଗ ଅଟେ। ଏବଂ ଯେତେବେଳେ ଗଜପତି ମହାପ୍ରଭୁ ମହାରାଜ ଇନ୍ଦ୍ରଦମ୍ନ ପଚାରିଲେ, ଏ ସଂସାରରେ ଭଗବାନ କୋଉଠି ଅଛନ୍ତି? ଆରେ କି ଆଶ୍ଚର୍ଯ୍ୟ କଥା! ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକಂ ଚରାଚରମ। ଭଗବାନ କୋଉଠି ନାହାନ୍ତି। ଏଠି ଅଛନ୍ତି, ପୁରୀରେ ଅଛନ୍ତି, କଟକରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଆମେରିକାରେ ଅଛନ୍ତି, ଭୂଲୋକ ଭୁବଲୋକ ସ୍ୱଲୋକ ତଳ ପାତାଳ ରସାତଳରେ ଅଛନ୍ତି। ସର୍ବାରି ଦେଇଥିବା ଶୁକ୍ଳ ପୁଷ୍ପକୁ ସେ ରଖିଛନ୍ତି ଏବଂ ଝାଡ଼ୁଟି ଭଣ୍ଡାର ବେକାପ ଦେଲା ପରେ ମୁଦୁଲି ସେବକ ତାଙ୍କୁ ଦିଅନ୍ତି ରାଜଗୁରୁଙ୍କୁ ଏବଂ ସେ ସଂସ୍କାର କରି ସ୍ୱର୍ଣ୍ଣ ମାର୍ଜନୀ ଦ୍ୱାରା ଛେରା ପହରା କରୁଛନ୍ତି। ପ୍ରଥମେ ଶୁକ୍ଳ ପୁଷ୍ପ ସ୍ୱର୍ଣ୍ଣ ମାର୍ଜନୀ ଧରି। ଆହା, କି ସେବା, କି ଭାବ, କି ପ୍ରେମ! ଏହା ହିଁ ଓଡ଼ିଶାର ସଂସ୍କୃତି, ଏହା ହିଁ ଜଗନ୍ନାଥ ସଂସ୍କୃତି, ଏହା ହିଁ ଉଡ୍ର ପରମ୍ପରା, ଏହା ହିଁ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ ଅଟେ। ଆପଣ ଦେଖନ୍ତୁ, ଭଣ୍ଡାର ବେକାପ ରୂପା ପିଙ୍ଗଣରେ ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ଆଗରେ ଅଭିସିଞ୍ଚନ କରୁଛନ୍ତି ଏବଂ ରାଜା ସ୍ୱର୍ଣ୍ଣ ବେଣ୍ଟଯୁକ୍ତ ଖଡ଼ିକା ମୁଠା, ନଡ଼ିଆ ଗଛର ଖଡ଼ିକା, ଯୋଉ ବରଡ଼ାରୁ ଖଡ଼ିକା ବାହାରେ, ସେ ଖଡ଼ିକାରେ ସେ ମାର୍ଜନ କରୁଛନ୍ତି। ସ୍ୱର୍ଣ୍ଣ ମାର୍ଜନୀ ଧରି ଚାଲନ୍ତିର ଥପହରି ତିନି ପରିକ୍ରମା କରି ଅବତରଣ। ଜଗନ୍ନାଥ ରଥ ଚାର ଅତିକ୍ରମୀ ଭୂପ୍ରବର ଯଥାବିଧି ଉପଚାର କ୍ରମ।